ତଳେ ଚିକେନ ପକୋଡ଼ା ପକଉଛି ଦେଖନ୍ତୁ ବନ୍ଧୁଗଣ। ଚିକେନ ପକୋଡ଼ାଟା ଘଣ୍ଟା ହେଉଛି, ଘଣ୍ଟା ହେଲା ପରେ ମିକ୍ସ ହେଲା ପରେ ତାପରେ ତେଲରେ ପଡ଼ିବ। ତେଲରେ କଡ଼େଇରେ ତେଲ ପଡ଼ିଛି, ତେଲଟା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏବେ କେଚଲାରେ ଅଛୁ। କେଚଲାରେ ରୋଷେଇ ଚାଲିଛି, ଆଉ ସବୁ ଆଇଟମ୍ ହେଇଗଲାଣି। ଚିକେନଟା କଡ଼ା ହେଉଛି, ପକୋଡ଼ା ହେଇଗଲା। ଚିକେନ ହେଇଛି, ଦେଖନ୍ତୁ କେତେ ମସ୍ତ ହେଇଛି। ଏଇଠି ଛଣା ହେଉଛି, ଏଇଠି ଖିଆ ହେଉଛି। ଆମେ କେଚଲାରେ ବର୍ତ୍ତମାନ ଅଛୁ, ବୋଟ୍ ଲାଗିଛି।